ଭାବରେ ଇଏ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲି କେମିତି ପିଲାମାନେ ଡାଉନଲୋଡ କରୁଛନ୍ତି ଏବଂ କୋଉଥିରେ କେତେ ପରସେଣ୍ଟ ରଖିଛନ୍ତି ମାର୍କ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଆଉ କିଛି ପିଲାଙ୍କର ଛାତ୍ରଛାତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯୋଉମାନେ ଅଛନ୍ତି କେତେ ପରସେଣ୍ଟ କଣ ରଖିଛନ୍ତି ତାପରେ ଟିକେ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟ ତମେ ରଖିଛ ଆଉ କୋଉ କୋଉ ସବଜେକ୍ଟରେ କେତେ ଆଶା ରଖିଥିଲ, କେତେ କେତେ ମାର୍କ ଆସିବ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।